ମୁଁ ଗୀତିକାର ପ୍ରବୀର କୁମାର। ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ, ୱାର୍ଲଡ ଫ୍ରେଣ୍ଡସିପ୍ ଡେ ଯାହାକୁ କହୁଛନ୍ତି। ମୋ ଭାଷାରେ ବନ୍ଧୁତ୍ୱର ଅର୍ଥ ହେଉଛି ବିଶ୍ୱାସ ଏବଂ ଭଲ ପାଇବା। ବନ୍ଧୁ ଯେ ଖାଲି ସାଙ୍ଗକୁ ବୁଝିବା ତାହା ନୁହେଁ। ବାପ ପୁଅର ବନ୍ଧୁ, ଭାଇ ଭଉଣୀର ବନ୍ଧୁ, ପ୍ରେମିକ ପ୍ରେମିକାର ବନ୍ଧୁ, ଏ ସମସ୍ତେ ବନ୍ଧୁ। ବନ୍ଧୁତା ସେଇଠି ରହେ, ବନ୍ଧୁତା ସେଇଠି ସବୁଦିନ ପାଇଁ କାୟମ ହେଇକି ରହେ ଯେଉଁଠି ବିଶ୍ୱାସ, ଭଲ ପାଇବା, ଭରସା ଉଭୟ ଜାବୁଡ଼ି ହେଇକି ଉଭୟଙ୍କୁ ଧରିଥାନ୍ତି। ପ୍ରଜାପତିର ବନ୍ଧୁ ହେଲା ଫୁଲ, ମେଘର ବନ୍ଧୁ ହେଲା ଆକାଶ। ଉଭୟ ଉଭୟଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ସେଇଥିପାଇଁ ମାନେ ଆଜନ୍ମ କ'ଣ ସବୁଦିନ ପାଇଁ ମେଘର ବନ୍ଧୁ ହେଲା ଆକାଶ, କିମ୍ବା ଆପଣଙ୍କର ପ୍ରଜାପତିର ବନ୍ଧୁ ହେଲା ଫୁଲ, ନଈର ବନ୍ଧୁ ହେଲା ନାଆ। ସମସ୍ତେ ସମସ୍ତଙ୍କର ବନ୍ଧୁ, ଯେଉଁଠି ପରିପୂରକତା ଥିବ, ବିଶ୍ୱାସ ଥିବ। ବନ୍ଧୁତ୍ୱ କହିବା କୃଷ୍ଣ ସୁଦାମାଙ୍କର ବନ୍ଧୁ, ଯେଉଁଠି କିଛି ମାନେ କ'ଣ ଯେଉଁଟା ତା ଭିତରେ ସ୍ୱାର୍ଥପରତା ନଥିଲା, କେବଳ ଭଲ ପାଇବା ଥିଲା, ବିଶ୍ୱାସ ଥିଲା, ଭରସା ଥିଲା। ତେଣୁକରି ଆମେ ତାକୁ ଯଦି ଆଖି ଆଗରେ ରଖିବା, ଜଗନ୍ନାଥ ମହାପ୍ରଭୁ ଯେମିତି ଭଲ ପାଉଥିଲେ ବନ୍ଧୁ ମହାନ୍ତିକି, ଆମ ଯାଜପୁରର ବନ୍ଧୁ ମହାନ୍ତି ତାଙ୍କର ବନ୍ଧୁ, ସେମିତି ତାଙ୍କ ମୋ ଭାଷାରେ ସେଇ ବନ୍ଧୁ ଶବ୍ଦର ବୋଧେ ସେଇଠୁ ଆସିଛି ବନ୍ଧୁତ୍ୱ ଦିବସ। ଯାଜପୁରିଆ ବନ୍ଧୁ ମହାପ୍ରଭୁଙ୍କର ବନ୍ଧୁ ମହାନ୍ତି। ସେମିତିଆ କଥା, ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। କି କାହା ସହିତ ବେଇମାନ ନ ହଉ, ଭରସା ରହୁ, ବିଶ୍ୱାସ ରହୁ। ଯେଉଁଠି ଭରସା ବିଶ୍ୱାସ ଅଛି ସେଠି ନିଶ୍ଚିନ୍ତ ବନ୍ଧୁତ୍ୱ ମାନେ ଅସ୍ଥି ଉଠିଲା ପର୍ଯ୍ୟନ୍ତ କାୟମ ରହିବ। ତା ଭିତରେ ବେଇମାନି ନ ରହୁ। ଏତିକି ରହିଲେ ବନ୍ଧୁତ୍ୱ ଦିବସ ସବୁଦିନ ପାଳନ ହେବ। ମୁଁ ତୁମର ବନ୍ଧୁ ହେବି, ଆପଣ ମୋର ବନ୍ଧୁ ହେବେ ସବୁଦିନ, ପ୍ରତି ମୁହୂର୍ତ୍ତରେ। ଯେତେବେଳେ ମନେ ପଡ଼େ ମୋର ବନ୍ଧୁ, ଯେଉଁଠି ଭଲ ପାଇବା ଥିବ, ଅସହିଷ୍ଣୁତା ନଥିବ, ଈର୍ଷା ନଥିବ, ଘୃଣା ନଥିବ, କେବଳ ଭଲ ପାଇବା ଥିବ, ବିଶ୍ୱାସ ଥିବ, ଭରସା ଥିବ, ସେ ବନ୍ଧୁତା ସବୁଦିନ ପାଇଁ କାୟମ ରହିବ।